କରୋନା ପରେ ଚୀନରୁ ଆସୁଛି କି ଆଉ ଏକ ଭାଇରସ୍, ଏନେଇ ଏବେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2009ରେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା H1N1 ସ୍ୱାଇନ୍ ଫ୍ଲୁର ଆଉ ଏକ ରୂପ ପୁଣି ଚୀନରେ ଦେଖିବାକୁ ମିଳିଛି। ଏହି ଭାଇରସ୍ ଯେକୌଣସି ପରିବେଶରେ ଶୀଘ୍ର ବିସ୍ତାର କରିବାରେ ସକ୍ଷମ। ଆମେରିକାର ପତ୍ରିକା PNAS ପ୍ରକାଶିତ ଏକ ରିସର୍ଚ୍ଚ ରିପୋର୍ଟ ଅନୁସାରେ ଏକ ନୂତନ ଭୂତାଣୁ ସ୍ୱାଇନ୍ ଫ୍ଲୁ ଚିହ୍ନଟ ହେଉଛି, ଯାହାର ନାମ G4 ରଖାଯାଇଛି। ଏହା ମଣିଷମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଏବଂ ସହଜରେ ମହାମାରୀରେ ପରିଣତ ହେବାରେ ସକ୍ଷମ। ଚାଇନିଜ୍ ୟୁନିଭର୍ସିଟି ଏବଂ ଚାଇନାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ମଧ୍ୟ ଏହି ଭୂତାଣୁ ମିଳିବା ନିଶ୍ଚିତ କରିଛନ୍ତି। ରିପୋର୍ଟ ଅନୁଯାୟୀ 2011ରୁ 2018 ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଘୁଷୁରୀଙ୍କ ନାକରୁ ମିଳିଥିବା 30,000ରୁ ଅଧିକ ନମୁନା ଯାଞ୍ଚ କରିଛନ୍ତି। ଏଥିରୁ 179 ପ୍ରକାର ସ୍ୱାଇନ୍ ଫ୍ଲୁ ଭାଇରସ୍ ପାଇଛନ୍ତି। ହେଲେ 2016 ପରେ ଏକ ପ୍ରକାର ଭାଇରସ୍ ମିଳିଥିଲା, ଯାହା ସବୁଠାରୁ ବେଶୀ ବିପଜ୍ଜନକ ଅଟେ ବୋଲି ଏହି ରିପୋର୍ଟରେ କୁହାଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ G4 ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିର ପ୍ରାଥମିକ ଲକ୍ଷଣ ହେଉଛି ଜ୍ୱର, କାଶ ଏବଂ ଥଣ୍ଡା। ଏହାର ଲକ୍ଷଣଗୁଡ଼ିକ ଖୁବ୍ ଶୀଘ୍ର ଗମ୍ଭୀର ରୂପ ନେଇଥାଏ, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଏହା ଖୁବ୍ କମ୍ ସମୟ ମଧ୍ୟରେ ବିଶ୍ୱର 4ରୁ 4.4% ଜନସଂଖ୍ୟାକୁ ଅସୁସ୍ଥ କରିବାରେ ସଫଳ ହୋଇପାରେ। ଏହି ଭୂତାଣୁ ପଶୁମାନଙ୍କ ମାଧ୍ୟମରେ ମଧ୍ୟ ମଣିଷଙ୍କ ଶରୀରକୁ ପ୍ରବେଶ କରିଥାଏ। ଆଉ ସବୁଠାରୁ ଚିନ୍ତାର ବିଷୟ ହେଲା, କରୋନା ମହାମାରୀ ପରି ଏହି ଭାଇରସ୍ ମଣିଷରୁ ମଣିଷ ଶରୀରକୁ ମଧ୍ୟ ସଂକ୍ରମିତ ହୋଇଥାଏ। ସେପଟେ ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10 ନିୟୁତ ଅତିକ୍ରମ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱାସ କରେ ଯେ ଏହି ମହାମାରୀର ସବୁଠାରୁ ଖରାପ ରୂପ ଆଗକୁ ଆସିବାକୁ ଯାଉଛି। ହୋର୍ ଟେଡ୍ରୋସ୍ ଆଡାନମୋ ଜିବ୍ରୋସ୍ କହିଛନ୍ତି ଯେ ଯଦି ବିଶ୍ୱର ସରକାରମାନେ ସଠିକ୍ ନୀତି ପାଳନ ନ କରନ୍ତି, ତେବେ ଏହି ଭାଇରସ୍ ଅଧିକ ଭୟଙ୍କର ରୂପ ନେବ। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ .ଇନ୍।